ଅଣସର ପିଣ୍ଡିରେ ଏବେ ସୁସ୍ଥ ହୋଇଛନ୍ତି ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ଯାହାର ବାର୍ତ୍ତା ନେଇ ଏବେ ମୁଖ୍ୟ ସେବାୟତ ମାନେ ଆସି ପହଞ୍ଚିଛନ୍ତି। ସିଧାସଳଖ ଆଲୋଚନା କରିବା ଯେଉଁ ମୁଖ୍ୟ ସେବାୟତ ରହିଛନ୍ତି ତାଙ୍କ ସହିତ ଯେ ଆଜି କ'ଣ କ'ଣ ନୀତି ରହିଥିଲା ଏବଂ ନୀତିକାନ୍ତି ପରେ କ'ଣ ସବୁ ଆଜି ଜଣାଗଲା। ରାଜା ମହାପ୍ରଭୁ ଯେଉଁ ଜ୍ୱରରେ କମ୍ପୁଥିଲେ ଦେବସ୍ନାନ ପୂର୍ଣ୍ଣିମା ପାଖ ସନ୍ଧ୍ୟା ରାତିରୁ ମଧ୍ୟରାତ୍ରିରୁ ଆପଣଙ୍କ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ଜ୍ୱରରେ କମ୍ପୁଥିଲେ ଏବଂ ଦଶମୀ ଦିନ ଯେଉଁ ଦେବବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳି ଏବଂ ମଧୁକ ଖାଇସାରିଲା ପରେ ମହାପ୍ରଭୁ ସୁସ୍ଥ ହୋଇ ଚକା ବିଜେ କଲେ, ଅଣସର ଚକା ବିଜେ କଲେ। ଏବଂ ଇଏ ମଧ୍ୟ ଆପଣ ଯଦି ଦେଖିବେ ସ୍କନ୍ଦ ପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ମଧ୍ୟ ସେବାୟତମାନେ ଯାଇ ଖବର ଦେଇଥିଲେ ଯେ ପ୍ରଭୁ ଠିକ୍ ହେଇଗଲାଣି, ଆପଣମାନେ ରଥଯାତ୍ରା ନିମନ୍ତେ ପ୍ରସ୍ତୁତ ହୁଅନ୍ତି। ସେହି ପରମ୍ପରାକୁ ସମ୍ମାନ ଦେଇ ଅଦ୍ୟାବଧି ଆମର ଏହି ପରମ୍ପରା ଚାଲି ଆସୁଅଛି ଏବଂ ଏହି ସେବାୟତମାନେ ସବୁ ଆସି ଆଜି ଆମର ଯେ ଆଦି ସେବକ ନୀଳଗିରି ରାଜା ଏବଂ ନୀଳଗିରି ରାଣୀ ତାଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ସୂଚନା ଦେଲେ ଏବଂ ତାଙ୍କ ପାଖରୁ ରଥଯାତ୍ରା ନିମନ୍ତେ ମଧ୍ୟ ଅନୁମତି ଲୋଡ଼ିଲେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ ସେବାୟତ ବର୍ଣ୍ଣନା କରୁଥିଲେ ଯେ ବର୍ତ୍ତମାନ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ତାର ବାର୍ତ୍ତା ଆସି ଆଦ୍ୟ ସେବକ ଯିଏ ରହିଛନ୍ତି ତାଙ୍କୁ ପ୍ରଦାନ କରାଯାଇଛି। ବିଭିନ୍ନ ପ୍ରକାରର ଫଳମୂଳି ସହିତ ଆଜ୍ଞାମାଳ ମଧ୍ୟ ନିଆଯାଇ ଆଦ୍ୟ ସେବକଙ୍କୁ ପ୍ରଦାନ କରାଯାଇଛି। ଯେ ଆଦ୍ୟ ସେବକ ରହିଛନ୍ତି ନୀଳଗିରିର ରାଣୀ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁ ଅଣସର ପିଣ୍ଡିରେ ଜ୍ୱରରେ ପୀଡ଼ିତ ଥିଲେ, ଆପଣ ସେତେବେଳେ କେତେ ଦୁଃଖିତ ଥିଲେ? ବର୍ତ୍ତମାନ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲେ, ମନରେ କେତେ ଖୁସି ପ୍ରକଟ ହେଇଛି? ଜୟ ଜଗନ୍ନାଥ। ସର୍ବପ୍ରଥମେ 2026 ରଥଯାତ୍ରା ନିମନ୍ତେ ସମସ୍ତଙ୍କୁ ଆମନ୍ତ୍ରଣ କି ବାଲେଶ୍ୱର ଜିଲ୍ଲାରୁ ନୀଳଗିରିରୁ ଆମ ଗାଁ ଗଣ୍ଡାରୁ ସମସ୍ତଙ୍କୁ କି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଭକ୍ତ ଭଗବାନଙ୍କ ମିଳାପ ଏଇ ବଡ଼ଦାଣ୍ଡରେ ହଉ ଏବଂ ନୀଳଗିରି ବିଜେ ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ଅସୁସ୍ଥ ହୁଅନ୍ତି ସ୍ନାନ ପୂର୍ଣ୍ଣିମାର ସ୍ନାନ 108 ଗରା ସ୍ନାନ କରିସାରିଲା ପରେ ସେତେବେଳେ ସମସ୍ତେ ଯେପରି ଆମର ସେବାୟତ ମାନେ ଯେଉଁମାନେ ଅଛନ୍ତି ସେମାନେ ସେବାରେ ଲାଗନ୍ତି। ଆମ ମନ ବି ଦୁଃଖ ହୁଏ, କାହିଁକିନା ମହାପ୍ରଭୁଙ୍କର ମାନବ ଲୀଳାରେ ଆମକୁ ସେ ସୂଚେଇ ଦେଉଛନ୍ତି କି ଜୀବନର ସବୁ ଝଡ଼ ଝଞ୍ଜା ଭିତରେ ଆପଣଙ୍କର ଦେହ ସୁସ୍ଥ ଅସୁସ୍ଥତାରେ ଭିତରେ ମଧ୍ୟ ଗତି କରେ। ତେଣୁ କ'ଣ ହୁଏ, କେମିତି ଆମେ ପୁନର୍ବାର ସୁସ୍ଥ ହେବା ଆଉ ତା ପାଇଁ କ'ଣ କରିବା, କେମିତି ଅନସର ଘରେ ରହିବେ ମହାପ୍ରଭୁ, ସେଇଟା ହେଉଛି ତାଙ୍କ ଲୀଳା ଆଉ ତାକୁ ଆମେ ମଧ୍ୟ ଅନୁକରଣ କରିବା କଥା। ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଖୁସି ପ୍ରକଟ କରିଛନ୍ତି କାରଣ ମହାପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ଆଉ ଜଣେ ମଧ୍ୟ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁଙ୍କର ସେବା ଚାଲିଥିଲା, ମହାପ୍ରଭୁ ଅସୁସ୍ଥ ଥିଲେ, ସେବା ସମୟର ଅନୁଭୂତି କେମିତି ଥିଲା? ବର୍ତ୍ତମାନ ସୁସ୍ଥ ହେଲେ, କେତେ ଖୁସି ଅଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ନିସ୍ତବ୍ଧ ନୀରବ ଶ୍ରୀ ଜଗନ୍ନାଥ ମନ୍ଦିର ଆଜି ଆନନ୍ଦ ଉଲ୍ଲାସ। ଆଜି 15 ଦିନ ପରେ ଜଗନ୍ନାଥ ମନ୍ଦିରରେ ଆଜି ଘଣ୍ଟା କାହାଳିରେ ଆଜି ଆଳତି ହେଲା। ଯଦିଓ ଭକ୍ତ ଆଜି ଦର୍ଶନ କରିପାରିନାହାନ୍ତି, ସେବାୟତ ଆଜି ତାଙ୍କର ନିରୋଗ ପାଇଁ ଦୀର୍ଘ 15 ଦିନ ତାଙ୍କ ସେବାରେ ଲାଗିଥିଲେ। ଆଜି ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ଆସିଛୁ, ଆମେ ରାଜପ୍ରସାଦ ବିଜୟ କରିଛୁ। ରଜାଙ୍କୁ, ତାଙ୍କର ପ୍ରଧାନ ସେବକ ରଜାଙ୍କୁ ତାଙ୍କୁ ଆମେ ଖବର ଦେଲୁ ଏବଂ ତାପରେ ରଜା ଆମକୁ ଅନୁମତି ଏବେ ଦେଲେ ଯେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଏବେଠାରୁ ରଥ କାର୍ଯ୍ୟ ଆରମ୍ଭ ହେବ। ଆଗାମୀ ଦିନରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ଦେଖିବେ। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁ, କନକ ନ୍ୟୁଜ୍।